ନମସ୍କାର, ମୁଁ ସୁଧୀର ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ। ଆଗକୁ ଆସୁଛି ଗଜଲକ୍ଷ୍ମୀ ପୂଜା। ବାଙ୍କି ବାରଙ୍ଗ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ଏବେ କାର୍ଯ୍ୟକ୍ଷମ। ଆମେ ଅଛେ ବାଙ୍କି ବାରଙ୍ଗ ଅଞ୍ଚଳର ସବୁଠାରୁ ପୁରୁଣା ଏବଂ ନିରାଡ଼ମ୍ବର ଭାବେ ପାଳିତ ହେଉଥିବା ବ୍ରାହ୍ମଣିକା ପୂଜା ମଣ୍ଡପରେ ଅଛେ। ଆମ ସାଙ୍ଗେ କର୍ମକର୍ତ୍ତା ଅଛନ୍ତି, ଆପଣ ଦେଖିପାରୁଥିବେ ମୂର୍ତ୍ତି କାମ ଜୋରସୋରରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଆମ ସାଙ୍ଗେ ମୂର୍ତ୍ତି କାରିଗର ମଧ୍ୟ ଅଛନ୍ତି। ଏକ ନିଆରା ପୂଜା ପାଇଁ ବ୍ରାହ୍ମଣିକା ସବୁବେଳେ ବାଙ୍କିରେ ଚର୍ଚ୍ଚାରେ ରହିଆସିଛି ଏବଂ ଯେତେ ପୂଜା ମଣ୍ଡପ ଅଛି ବାଙ୍କିରେ, ବ୍ରାହ୍ମଣିକାର ନିଜର ସ୍ୱତନ୍ତ୍ରତା ଅଛି। ଚଳିତ ବର୍ଷର ପୂଜାରେ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଆମେ ପଚାରି ବୁଝିବା କର୍ମକର୍ତ୍ତା ଅଛନ୍ତି ଆମ ସାଙ୍ଗରେ। ଆଗ ଆମେ ଯିବା କାରିଗରଙ୍କ ପାଖକୁ, ପଚାରି ବୁଝିବା ମୂର୍ତ୍ତି କାମର ପର୍ଯ୍ୟାୟ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜ୍ଞା, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ, ନାଁ କହିବେ? କନେଇ ସ୍ୱାଇଁ। ଆଚ୍ଛା କନେଇ ବାବୁ, ବର୍ତ୍ତମାନ ମୂର୍ତ୍ତି କାମ କେବେଠାରୁ ଆରମ୍ଭ ହେଇକି କୋଉ ପର୍ଯ୍ୟାୟରେ ମୂର୍ତ୍ତି କାମ ପହଞ୍ଚିଲାଣି? ଏବେ ତ ମୂର୍ତ୍ତି କାମ ପୁରା ସରିବା ପର୍ଯ୍ୟାୟରେ ରହିଲାଣି। କେବେଠାରୁ ଆରମ୍ଭ ହେଇଛି? ଆରମ୍ଭ ଆମର ପ୍ରାୟତଃ 25 ଦିନ ହେଲା ଷ୍ଟାର୍ଟ ହେଲାଣି, ଆଉ ଏବେ ତ ସରିବା ପର୍ଯ୍ୟାୟରେ ହେଲାଣି। ଅବିକା ଖାଲି ସୁନା ଚାନ୍ଦି କାମର ବାକି ରହିଛି, ଆଉ ଅଳଙ୍କାର କିଛି ଲାଗିବ, ପ୍ଲସ୍ ଆଉ କିଛି ଶାଢ଼ୀ ଫାଡ଼ି କାମ ଚାଲିଛି, ତାପରେ ଚୁଟି ଫୁଟି ଲାଗିକି ଅଳଙ୍କାର ଲାଗିବ, ତାପରେ ମେଢ଼ ବି ସିଆଡ଼େ ବହିନା ଦିଆହେଇଛି, ମେଢ଼ ବି ଆସିଯିବ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଆସିଯିବ। ତାପରେ ଆମେ ସବୁ ଫିଟିଂ ଫାଟିଂ କରିକି ଆଜି ସନ୍ଧ୍ୟା 7 ସୁଦ୍ଧା କେମିତି କମ୍ପ୍ଲିଟ୍ କରିବାକୁ ଚାହିଁବୁ, କାରଣ କାଲି ସକାଳୁ ସକାଳୁ ଘର ଫର ଧୁଆଧୁଇ ହେବ, ପ୍ରବଳ ଜିନିଷ ଅଛି, କାମ ହେବ। କ'ଣ କହିବେ, ସ୍ୱତନ୍ତ୍ରତା କ'ଣ ଅଛି, ନୂଆ କାମ କ'ଣ ହେଇଛି ମୂର୍ତ୍ତିରେ? ଏ ବର୍ଷ ସବୁବେଳେ ଆମର ଚାନ୍ଦି ହୁଏ, ଏ ବର୍ଷ ସୁନାର କିଛି ନୂଆ ଜିନିଷ ମାଆଙ୍କ ପାଇଁ ଅର୍ପଣ କରାଯିବ। ଆଉ କେଉଁ କେଉଁ ଜାଗାରେ ସ୍ପେଶିଆଲି ମାଆଙ୍କର କେଉଁ ଅଳଙ୍କାର ସବୁ? ଆମର ଏ ବର୍ଷ କାନର ଆଉ ନୋଥ ନାଗିବାର ଅଛି, ସୁନାର ହାରଟା ସୁନା ହବାର ଅଛି, ଆଉ ଆମ ମାଙ୍କର ଯୋଉ ମୂର୍ତ୍ତି ଲାଗୁଛି। ବ୍ରାହ୍ମଣିକା ଏକ ପ୍ରସିଦ୍ଧ ପୂଜା ମଣ୍ଡପ, ଏଠାର ମୂର୍ତ୍ତି କାରିଗର ଆପଣ, ମୂର୍ତ୍ତି ଆପଣ ତିଆରି କରୁଛନ୍ତି, କେମିତି ଅନୁଭୂତି କ'ଣ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି, ତାଙ୍କ ସମସ୍ତଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚରଣ, ବ୍ୟବହାର ସବୁ ବହୁତ ବଢ଼ିଆ। ଆମେ ମୂର୍ତ୍ତି କାରିଗରଙ୍କ ସହ ଆଲୋଚନା କରୁଥିଲୁ, ଏବେ ପ୍ରତିକ୍ରିୟା ନେବା ଆମର ପୂଜା ମଣ୍ଡପରେ ଆମ ସାଙ୍ଗରେ କର୍ମକର୍ତ୍ତା ଅଛନ୍ତି। ଭାଇ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ, ନାଁ କହିବେ? ଭାଇ ମୋ ନାଁ ଶ୍ରୀକାନ୍ତ ପରିଡ଼ା। ଆଜ୍ଞା, ଆପଣଙ୍କର ଏ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଚଳିତ ବର୍ଷ, ସବୁ ବର୍ଷ ତ ଆପଣଙ୍କର କିଛି ନା କିଛି ବିଶେଷତ୍ୱ ରହି ପୂଜାର, ଚଳିତ ବର୍ଷ କ'ଣ ମୁଖ୍ୟ ଜିନିଷ କ'ଣ ଅଛି? ଦେଖନ୍ତୁ, ଇଏ ହେଉଛି ଏକ ଆଞ୍ଚଳିକ ଭିତ୍ତିକର ଗଜଲକ୍ଷ୍ମୀଙ୍କର ପୂଜା। ଦୀର୍ଘ 14 ବର୍ଷରୁ ଏ ମାଆଙ୍କର ଯେତେବେଳେ ପୂଜା ବ୍ରାହ୍ମଣିକାରେ ଆରମ୍ଭ ହେଲା, ଆଜି ଏଇ ଯେଉଁ ପରିସର ଦେଖୁଛନ୍ତି ଠାକୁରଙ୍କର, ସେ ମାଆଙ୍କର ଆଶୀର୍ବାଦ, ସେ ମାଆଙ୍କ ଆଶୀର୍ବାଦରେ ଆଜି ଇଏ ହେଇଛି। ମାଆଙ୍କର ଚାନ୍ଦିର ମୁକୁଟ, ମାଆଙ୍କର ଚାନ୍ଦିର ଅଳଙ୍କାର ସବୁ ହେଇଛି, ବିଶେଷ କରି ଏ ବର୍ଷ ବି ଆକର୍ଷଣ, ମାଆଙ୍କର ସୁନାର ଜିନିଷ କିଛି ଲାଗୁଛି। ମୋ ନାଁ ରାଜସ୍ୱାଇଁ। ଆମର ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପାଳନ ହେଉଛି, ଏଥର 14 ଲକ୍ଷ୍ମୀ ପୂଜା ପାଳନ ହେବ। ଏ ବର୍ଷ ନୂତନ ବିକର୍ଷଣ ହେଉଛି, କ'ଣ ଆକର୍ଷଣ ରହିଛି ଆମର, ଯେ 4 ବ୍ୟାପୀ ପ୍ରୋଗ୍ରାମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ 4 ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ତା'ର ମାଆଙ୍କ ମଣ୍ଡପର ଏଇ ଯେଉଁ ନୂତନ ବେଶ ଆପଣ ଦେଖୁଛନ୍ତି, ମାଆଙ୍କ ମଣ୍ଡପ ଆଜି ନୂତନ ଭାବରେ ସଜ ହେଇଛି, ଏଇଟା ବହୁତ ପୂଜାଟାକୁ ମଧ୍ୟ ଆହୁରି ବହୁ ଗୁଣରେ ଉତ୍ସବ ମୁଖର କରିବ। ଦର୍ଶକମାନଙ୍କର ଗହଳି ମଧ୍ୟ ଏ ବର୍ଷ ଆହୁରି ଅଧିକ ହେବାର ଅଛି, କାହିଁକିନା ଏଇଟା ଯାହା ମାଆଙ୍କ ଦୟାରୁ ଆମର ଏରିଆରେ ଏଇଟା ପ୍ରସିଦ୍ଧ ପୂଜା ଭାବରେ ସାଫଲ୍ୟ ମଣ୍ଡିତ ହେଇଛି, ଏହା ଆଉ ମାଆଙ୍କ ଦୟା ଆଉ। ଆପଣ ଦେଖିପାରୁଥିଲେ ଆମେ ଥିଲେ ବ୍ରାହ୍ମଣୀ ଗାଁ ଲକ୍ଷ୍ମୀ ପୂଜା ମଣ୍ଡପରେ ଥିଲେ, ଆମେ ଏଠୁ ଆପଣଙ୍କୁ ବିବରଣୀ ଦେଉଥିଲୁ ଯେ ଖୁବ୍ ଧୁମ୍ଧାମ୍ରେ 4 ବ୍ୟାପୀ ପୂଜା ପାଳନ ହେବ, ଏବଂ ଆପଣମାନେ ମଧ୍ୟ ଯଦି ଚାହିଁବେ ବ୍ରାହ୍ମଣୀ ଗାଁର ଏଇ ଗଜଲକ୍ଷ୍ମୀ ପୂଜାରେ ନିଜକୁ ସାମିଲ କରିପାରିବେ, ଆପଣ ନିଶ୍ଚିତ ଭାବରେ ଆସନ୍ତୁ, କାରଣ ବାଙ୍କି ଏବଂ ବାରଙ୍ଗ ଅଞ୍ଚଳର ଯେତେ ସବୁ ପୂଜା ମଣ୍ଡପ ଅଛି, ନିଆରା ଢଙ୍ଗରେ ଏଠି ଗଜଲକ୍ଷ୍ମୀ ପୂଜା ପାଳନ ହୁଏ। ଆପଣ ଆସନ୍ତୁ, ଏଠିର ପୂଜାର